ଆସିବା ପରବର୍ତ୍ତୀ ଖବରକୁ। ବାପା ଆଗରେ ନଦୀକୁ ଡେଇଁ ପଡ଼ିଲେ ଯୁବକ। ଭୁବନ ବାଜି ରାଉତ ସେତୁ ଉପରୁ ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଥିଲେ। ଗଦିଆ ମାମୁଁ ଘରକୁ ଫେରିବା ବେଳେ ନଦୀକୁ ଡେଇଁ ପଡ଼ିଥିଲେ। ନଦୀକୁ କାହିଁକି ଡେଇଁଲେ ତା ବର୍ତ୍ତମାନ ସୁଦ୍ଧା ବି କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀର ଖୋଜାଖୋଜି। ଗତ ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମ ଦେଇ ଯାଉଥିବା ବ୍ରାହ୍ମଣୀ ନଦୀରେ ଡେଇଁ ପଡ଼ିଛନ୍ତି ଜଣେ ଯୁବକ। ସୂଚନାରୁ ଜଣାପଡ଼ିଛି ଯେ ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତ କୀର୍ତ୍ତନପୁର ଗ୍ରାମର ଗାଣ୍ଡୁଆ ଖମାରୀ ଏବଂ ସାନପୁଅ ପରଶୁରାମ ଖମାରୀ ନିଜ ମାମୁଁ ଘରେ ଗନ୍ଧିଆ ଥାନା ଷଡ଼ଙ୍ଗୀ ଗ୍ରାମରୁ ନିଜ ଗ୍ରାମକୁ ସାଇକେଲ ଯୋଗେ ଯିବା ସମୟରେ ବାଜି ରାଉତ ସେତୁ ଉପରୁ ହଠାତ୍ ସାଇକେଲରୁ ଓହ୍ଲେଇ ଯାଇ ନଦୀକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଭୁବନ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ। ମାତ୍ର ଅତ୍ୟଧିକ ରାତି ହୋଇଯାଇଥିବା କାରଣରୁ ଉଦ୍ଧାର କାର୍ଯ୍ୟ ସମ୍ଭବପର ହୋଇପାରିନଥିଲା। ତେଣୁ ଦମକଳ ବାହିନୀ ଆଜି ସକାଳ ସମୟରେ ପୁନର୍ବାର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ପରଶୁରାମ ପିଲାଟି ଦିନରୁ ମାମୁଁ ଘରେ ରହି ଆସୁଥିବା ବେଳେ କୌଣସି କାରଣରୁ ନେଇ କିଛି ଦିନ ହେବ ଘରେ ଖାଉନଥିବା ପ୍ରକାଶ କରିଛନ୍ତି ବାପା ଗାଣ୍ଡୁଆ ଖମାର। ଶେଷ ଖବର ସୁଦ୍ଧା ପରଶୁରାମଙ୍କର କୌଣସି ଖବର ମିଳିନଥିବା ଦେଖିବାକୁ ମିଳିଛି। ଆମ ଘରେ ପୁଅ ଥିଲା, ମୁଁ ଯାଇଥିଲି ଆଣିବି ବୋଲି। ସେ କ'ଣ ନାଗିଛନ୍ତି କି ନ ନାଗି ମୁଁ କହିପାରିବିନି ଆଜ୍ଞା। ସେ ତା ମାଇଁ ମୋତେ ଫୋନ୍ କଲା ଘରକୁ, ମୁଁ ଯାଇ ଧରି ଆଇଛି। ସେ ଡେଇଁଛି ଆଉ ଦମକଳ ଆସିଲା ଆମେ 7ଟା ଭିତରେ ଆସିଥିଲୁ। ଦମକଳ ଆସିଲା 7-8ଟା ଭିତରେ ଭଳିଆ ହବ ଆଜ୍ଞା। ଆମେ ତ ଦେଇନୁ, ଭୁବନ ପୋଲିସ ଆସିଥିଲେ ଆମର ଏଠିକି, ଦେଖିକି ଯାଇଛନ୍ତି। ଟିକେ ଟିକେ ଟିକେ। ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ଅର୍ଜୁନ ମହାନ୍ତି। ଅର୍ଜୁନ, ପ୍ରକୃତରେ ଯେଉଁ ତାଙ୍କ ବାପା ଯେଉଁ ଅଭିଯୋଗ କରୁଛନ୍ତି ଯେ ଘରେ କିଛି ଦିନ ହେବ ଖାଉନଥିଲା, ଏଭଳି କିଛି ବିବାଦ ତା ମାମୁଁ ଘରେ ଥିଲା କି ବା ମାମୁଁ ଘରେ ଯେହେତୁ ଛୋଟ ପିଲା, ମାମୁଁ ଘରେ କିଛି କଳି ଝଗଡ଼ା ଲାଗିଛି, ସେଥିପାଇଁ ସେ ପାଣିକି ଡେଇଁ ପଡ଼ିଛି କି ନା ଏମିତି କ'ଣ ଘଟଣା ଦେଖିବା ପାଇଁ ଆସିଛି? ପ୍ରଭାତ, ସୂଚନା ଯାହା ମିଳୁଛି କି ମାମୁଁ ଘରେ ଥିବା ସମୟରେ କିଛି ରାଗରୁଷା ଅଭିମାନ ଘଟିଥିଲା ମାମୁଁ ଘରେ, ଯାହାକୁ ନେଇକି ଗତକାଲି ସନ୍ଧ୍ୟାରେ ସେମାନେ ମାମୁଁ ଘରୁ ଫେରୁଥିଲେ। ସଡିଙ୍ଗିରୁ ମାମୁଁ ଘରୁ ଫେରୁଥିଲେ ସେମାନେ କାଲି, ଯାହା ଫଳରେ ବାପା ପଛରେ ଆସୁଥିଲେ ଆଉ ପୁଅ ଆଗରେ ଆଗରେ ଯାଉଥିଲେ ସାଇକେଲରେ। କିନ୍ତୁ ପାଖାପାଖି ହାଫ କିଲୋମିଟର ଡିଷ୍ଟାନ୍ସ ଥିବା ସମୟରେ, କିନ୍ତୁ ଯେହେତୁ ବାଜିରାଉତ ସେତୁ ଦୀର୍ଘ ଦିନ ହବ ଅନ୍ଧାରରେ ଅଛି ଆଉ କୌଣସି ପ୍ରଶାସନ ସ୍ତରରେ ତାକୁ ଆଲୋକୀକରଣ କରାଯାଇ ପାରିନାହିଁ, ଆଉ ଯାହାର ଅନ୍ଧାର ସୁଯୋଗ ଦେଖି ସେମାନେ ସାଇକେଲଟି ରଖିଦେଇକି ନଦୀକୁ ଡେଇଁ ପଡିଲେ ସେ ଯୁବକ ଜଣକ। ଆଚ୍ଛା, ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ଉଦ୍ଧାର କାର୍ଯ୍ୟ ହୋଇପାରିନି ବା ତାଙ୍କର କୌଣସି ସୂଚନା ମିଳିପାରି ନାହିଁ? ନା, ଓଡ୍ରାଫ ଟିମ୍ ଆସିକି ଖୋଜାଖୋଜି କାଲି ରାତିରୁ ମଧ୍ୟ ଖୋଜା ଚାଲିଥିଲା। ଯେହେତୁ ରାତି ବହୁତ ହେଇଗଲା ପରେ ବି ଅନ୍ଧାରରେ ସେମାନେ କିଛି ଖୋଜାଖୋଜି କଲା ପରେ ବି ମିଳିଲାନି, ଆଜି ସକାଳ ଭୋରୁ ମଧ୍ୟ ଖୋଜାଖୋଲି ଏ ପର୍ଯ୍ୟନ୍ତ ମଧ୍ୟ ଚାଲିଛି, କିନ୍ତୁ କୌଣସି ପ୍ରକାର ସୂଚନା ମିଳିନି କୋଉଠି ଲାଗିଛନ୍ତି କି କଣ ହେଇଛି। ଆଚ୍ଛା, ତାଙ୍କ ବୟସ କେତେ ହେବ ବୋଲି ଅନୁମାନ କରାଯାଉଛି? ପାଖାପାଖି ବୟସ 20ରୁ 21 ବର୍ଷ ବୋଲି ଅନୁମାନ କରାଯାଉଛି। ଆଉ ଘଟଣା ଘଟିଛି ତାପରେ ବି ତାଙ୍କର ପରିବାର ଆସିକି କାଲି ରାତି ସୁଦ୍ଧା ସେମାନେ ବ୍ରିଜ ଉପରେ, ବାଜିରାଉତ ସେତୁ ଉପରେ ବସିଥିଲେ ଆଉ ସକାଳ ପର୍ଯ୍ୟନ୍ତ ମାନେ ଅପେକ୍ଷା କରିଥିଲେ, କାଳେ ପୁଅର ଖୋଜାଖୋଜି ପରେ ଓଡ୍ରାଫ ଟିମ୍ ଆସିଲା, ଖୋଜାଖୋଜି ପରେ ମିଳିବ ବୋଲି, କିନ୍ତୁ କୌଣସି ପ୍ରକାର ସୂଚନା ମିଳିନି ପ୍ରଭାତ। ବର୍ତ୍ତମାନ ସୁଦ୍ଧା କ'ଣ ଓଡ୍ରାଫ ଟିମ୍ର କାର୍ଯ୍ୟ ବା ଅଗ୍ନିଶମ ବିଭାଗର କାର୍ଯ୍ୟକ୍ରମ ଜାରି ରହିଛି, ଖୋଜାଖୋଜି ଜାରି ରହିଛି କି ନା ନାହିଁ, ଆଉ ଖୋଜାଖୋଜି ବର୍ତ୍ତମାନ ଚାଲି ନାହିଁ? ହଁ, ନିହାତି ନିହାତି ସ୍ପଟ ଉପରେ ଆମେ ବର୍ତ୍ତମାନ ଅଛୁ। ଯାହା ଓଡ୍ରାଫ ଟିମ୍ ବର୍ତ୍ତମାନ ସକାଳ ସୁଦ୍ଧା ଏ ପର୍ଯ୍ୟନ୍ତ ମଧ୍ୟ ଖୋଜାଖୋଜି ଚାଲିଛି, କୌଣସି ପ୍ରକାର ତଥ୍ୟ ମିଳିନାହିଁ ମଧ୍ୟ। ଆଚ୍ଛା, ତା ମାମୁଁ ଘରୁ କିଛି ପ୍ରତିକ୍ରିୟା ଆସିଲାଣି କି? ପ୍ରକୃତରେ ମାମୁଁ ମାଇଁ ବା ରାଗିକି କିଛି କହିଦେବା, ଯେଉଁ ଛୋଟ ପିଲା ଠିକ୍ ସେ କ'ଣ ଅସୁବିଧା ହେଇଥିବ, ରାଗିକି କହିଦେବା, ଏ ଟିକେ ଟିକେ କଥାକୁ ନେଇ ନଦୀରୁ ଡେଇଁ ପଡ଼ିବା, କିଛି ତା ମାମୁଁ ଘରୁ ପ୍ରତିକ୍ରିୟା ମିଳିପାରିଲାଣି କି? ବାପା ତାଙ୍କର ପ୍ରତିକ୍ରିୟା ଦଉଥିଲେ, ମାମୁଁ ଘରୁ କିଛି ପ୍ରତିକ୍ରିୟା ଆସିଲାଣି? ଏନେଇ ଆମେ ସୂଚନା ଚେଷ୍ଟା କରୁଥିଲୁ ଆଣିବା ପାଇଁ। ମାମୁଁ ଘର ଯେହେତୁ ମାମୁଁ ଅଛନ୍ତି, ମାଇଁ ଅଛନ୍ତି, କୌଣସି ପ୍ରକାର ତାଙ୍କ ପାଖରୁ ସୂଚନା ମିଳିନାହିଁ, କଣ ହେଇଛି ଘଟଣା ସ୍ପଷ୍ଟ ଭାବରେ ମିଳିନାହିଁ। କିନ୍ତୁ ବାପାଙ୍କ କହିବା କଥା କି କିଛି ଅଭିମାନ ପୁଅ କରିଥିଲେ, ଯାହାକୁ ନେଇକି ଆଗେ ଆଗେ ସେମାନେ କିଛି ମନରେ କ୍ଷୋଭ ଥିଲା, ଦୁଃଖ ଥିଲା, ଆଗେ ଆଗେ ପୁଅଟି ସାଇକେଲ ଆଣିକି ଆସୁଥିଲେ ବୋଲି ବାପା କୁହନ୍ତି। ଅର୍ଜୁନ, ଆପଣ ସେଠୁ ଥାଆନ୍ତୁ। ପ୍ରକୃତରେ ତାର ଉଦ୍ଧାର କାର୍ଯ୍ୟ କେତେବେଳୁ ସରୁଛି, ହେଉଛି ଯେଉଁ ନଦୀକି ଡେଇଁ ପଡ଼ୁଛି ତାର ଉଦ୍ଧାର ହେଇପାରୁଛି ନାହିଁ, ଏ ସମସ୍ତ ସୂଚନା ଆମେ ପରବର୍ତ୍ତୀ ବୁଲେଟିନରେ ରହିବା। ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ଅର୍ଜୁନ ମହାନ୍ତି ଏବଂ ସମସ୍ତ ସୂଚନା ଦେଉଥିଲେ। ଅଶେଷ ଅଶେଷ ଧନ୍ୟବାଦ ଅର୍ଜୁନ। ଆସିବା ପରବର୍ତ୍ତୀ ଖବରକୁ। ବିଜେଡ଼ିରୁ